କାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ବିଜେପି ସରକାର ଆସିବା ପରେ ନଡ୍ଡାଙ୍କ ପ୍ରଥମ ସାଂଗଠନିକ ଗସ୍ତ। ସଦସ୍ୟତା ଅଭିଯାନ ସହ ଜନପ୍ରତିନିଧି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ କରିବେ ମିଟିଂ। ଟାର୍ଗେଟରେ ରହିବ ସରକାରଙ୍କ ପ୍ରଦର୍ଶନ। ବିଜେପିର ଭୋଟ ପ୍ରତିଶତ 50କୁ ନେବା ଲକ୍ଷ୍ୟ। ଆସନ୍ତାକାଲି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଜତି ମହାନ୍ତି। ଏହି ଗସ୍ତରେ ବିଜେପିର ସଦସ୍ୟତା ଅଭିଯାନରେ ଯୋଗ ଦେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦିନ 11ଟାରେ ଏୟାରପୋର୍ଟରେ ପହଞ୍ଚିବେ ନଡ୍ଡା। ପରେ ଏଜି ଛକଠାରେ ଥିବା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ହୋଟେଲ୍ ନ୍ୟୁ ମାରିଅନ୍ରେ ସଦସ୍ୟତା ଅଭିଯାନ ନେଇ କିଛି ପ୍ରମୁଖ ବ୍ୟକ୍ତିଙ୍କ ସହ ଘଣ୍ଟାଏ ଧରି ଏକ ଆଲୋଚନା ଚକ୍ରରେ ଯୋଗ ଦେବେ। ସମାଜର ପ୍ରତିଷ୍ଠିତ ବୁଦ୍ଧିଜୀବୀ ଯୁବବର୍ଗଙ୍କ ସମେତ କିଛି ବିଶେଷ ବର୍ଗ ସେଠାରେ ସାମିଲ ହେବେ। 12:20 ସମୟରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବିଧାୟକ, ମନ୍ତ୍ରୀ, ସାଂସଦ ଓ ରାଜ୍ୟ ପଦାଧିକାରୀଙ୍କ ସହ ଏକ ବୈଠକରେ ଯୋଗ ଦେବେ। ଦଳ ରାଜ୍ୟରେ 1 କୋଟି ସଦସ୍ୟ ସଂଗ୍ରହର ଲକ୍ଷ୍ୟ ରଖିଥିବା ବେଳେ ନଡ୍ଡାଙ୍କ ଗସ୍ତ ଏହାକୁ ବଳ ଦେବ ବୋଲି ବିଜେପି କହିଛି। ଆଗାମୀ ଦିନରେ ଆମେ ଯେଉଁ ବିଶାଳ ଲକ୍ଷ୍ୟ ନେଇକି ଚାଲିଛୁ ଏବଂ ଏହି ସଦସ୍ୟତା ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରତ୍ୟେକ ସ୍ତରରେ ସୁଦୃଢ଼ ହେବ, ବୁଥ୍ଠାରୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ। ସେଥିପାଇଁ ଆମର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଆମ ସହିତ ତାଙ୍କର ଯୋଗଦାନ ଦେବା ପାଇଁ ସେ ଆଜି ଆମ ପାଖକୁ ଆସୁଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନ୍ତାକାଲି ବିଭିନ୍ନ ବିଶେଷ ବର୍ଗ ଅର୍ଥାତ୍ ଡାକ୍ତର, ଇଞ୍ଜିନିୟର, କୃଷିବିତ୍, ବୈଜ୍ଞାନିକ ଏଭଳି ଭାବରେ ବିଭିନ୍ନ ବର୍ଗର ଯେଉଁ ମୁଖ୍ୟ ମୁଖ୍ୟ ବ୍ୟକ୍ତିତ୍ୱ ଅଛନ୍ତି ଓଡ଼ିଶାର ସେମାନଙ୍କ ସହିତ ସେମାନଙ୍କୁ ମଧ୍ୟ ସିଏ ମେମ୍ବର ନିଜେ ସଦସ୍ୟ ବନେଇବେ। ସେଭଳି ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 109ତମ ଜୟନ୍ତୀ ଉପଲକ୍ଷେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ଶ୍ରଦ୍ଧାଞ୍ଜଳି ସଭା। ଆଉ ଅନ୍ୟପଟେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ଉପଲକ୍ଷେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପୋଖରୀପୁରଠାରେ ଆୟୋଜିତ ସଭାରେ ଉପସ୍ଥିତ ଲୋକଙ୍କୁ ଦେଇଥିଲେ ଦଳର ସଦସ୍ୟତା। ଏହି ଅବସରରେ ପୋଖରୀପୁଟ ଅଞ୍ଚଳର ଦଳୀୟ କର୍ମକର୍ତ୍ତା ରଶ୍ମିତା ସେଠୀଙ୍କ ଘରେ ପାରିବାରିକ ଭୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ଏହି ଦିନଟିକୁ ସ୍ୱତନ୍ତ୍ର ଭାବରେ ଏକ ସଦସ୍ୟତା ମହାଅଭିଯାନ କାର୍ଯ୍ୟକ୍ରମ ଥିଲା। ବହୁ ସଦସ୍ୟ ଆଜି ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ତାଙ୍କର ଆତ୍ମମୂଳ ବଢ଼େଇବା ସହିତ ତାଙ୍କ ଘରେ ପରିବାର ଭୋଜନ କରିବା ଇଏ ଗୋଟେ ଆମର ପରମ୍ପରା ଅଛି। କାର୍ଯ୍ୟକର୍ତ୍ତାଙ୍କର ଯେଉଁ ମାନ ବୃଦ୍ଧି, କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଉତ୍ସାହ, ତାକୁ ବଢ଼େଇବା ପାଇଁ ଘରେ ଆସିକି ପହଞ୍ଚିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବେ ଆମର ଚାଲିଛି ମହାପର୍ବ, ଯେଉଁ ମେମ୍ବରସିପ୍ ଡ୍ରାଇଭ ପାଇଁ କିଭଳି ଭାବେ ଆମେ ଚେଷ୍ଟା କରୁଛୁ, ଯେଉଁ ଟାର୍ଗେଟ ଦେଇଛନ୍ତି ପ୍ରତି ନିର୍ବାଚନ ମଣ୍ଡଳୀରୁ ଲକ୍ଷେ, ଏକ କଠିନ ବେପାର, ତଥାପି ଆମେ ଚେଷ୍ଟା କରୁଛୁ। ଆଜି ଆମର ବହୁତ ବଡ଼ ସୌଭାଗ୍ୟ ଆମ ପୋଖରପୁଟ ଅଞ୍ଚଳବାସୀଙ୍କ ପାଇଁ, ମୋ ପରିବାର ପାଇଁ, ସମସ୍ତଙ୍କ ପାଇଁ ବହୁତ ଆଶୀର୍ବାଦ। ଆଉ ଆମ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମର 3 ବିଧାୟକ ବଡ଼ ଭାଇ ହରିକା ବି ଆସିଛନ୍ତି, ବହୁତ ଖୁସି। ମାନେ ଭାଗ୍ୟରେ ଥିଲେ ଯେଉଁ ଜିନିଷଟା କୁହନ୍ତି, ସେଟା ଆଜି ଆମର ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଆସିଛନ୍ତି ସମସ୍ତେ। 24 ନିର୍ବାଚନରେ ବିଧାନସଭାରେ ବହୁମତ ପାଇ ପ୍ରଥମ ଥର ଏକାକୀ ସରକାର କରିଛି ବିଜେପି। ସେହିପରି ଲୋକସଭାରେ 21ରୁ 20 ଆସନ ଜିତି ବିଜେଡିକୁ ଖାତା ଖୋଲିବାର ସୁଯୋଗ ଦେଇନି ଦଳ। ତେଣୁ ଆଗକୁ ଭୋଟ ପ୍ରତିଶତ 50କୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଏଥିପାଇଁ ଏବେଠାରୁ ଆରମ୍ଭ ହୋଇଛି କସରତ। ଅନ୍ୟୁନ 50% ଯଦି ଭୋଟ ଆଣିବାକୁ ହେଲେ, ତାହେଲେ ସଦସ୍ୟ ସଂଖ୍ୟାକୁ, ସକ୍ରିୟ ସଦସ୍ୟ ସଂଖ୍ୟାକୁ ବହୁତ ପରିମାଣରେ ବଢ଼େଇବାକୁ ପଡ଼ିବ। ଏବଂ ସେହି ହିସାବରେ ଆମେ ଦେଖୁଛେ କେନ୍ଦ୍ରୀୟ ନେତାମାନେ ବିଜେପି ଆପଣଙ୍କର ବିଜେପିର ରାଜ୍ୟ ଶାଖାକୁ ବର୍ତ୍ତମାନ ଦିଶା ନିର୍ଣ୍ଣୟ କରୁଛନ୍ତି ଏବଂ ବିଜେପିର ରାଜ୍ୟ ନେତୃତ୍ୱମାନେ ଅନୁରୂପ ଭାବରେ ପରିଶ୍ରମ କରୁଛନ୍ତି। ଏଥର ବିଧାନସଭା ନିର୍ବାଚନରେ ବିଜେପି 40.07% ଭୋଟ ପାଇଥିବା ବେଳେ ଲୋକସଭାରେ ପାଇଛି 45.34%। ବିଜେପି ସରକାରକୁ 3 ମାସ ପୂରୁଥିବା ବେଳେ ବିଜେଡି ଓ କଂଗ୍ରେସ ମଧ୍ୟରେ ମେଣ୍ଟକୁ ନେଇ ଜୋର ଧରିଛି ଚର୍ଚ୍ଚା, ଯାହା ଆଗକୁ 1-to-1 ଫାଇଟ୍ ଆଡ଼କୁ ଇସାରା ଦେଉଛି। ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।